ଯେ ଏଇଟା ଆମେ ସମସ୍ତଙ୍କ ଉପରେ ଲାଗୁ ହେଉନି କି। ମୁଖ୍ୟମନ୍ତ୍ରୀ କହିଦେଲେ ମୁଖ୍ୟମନ୍ତ୍ରୀ ଉପରେ ଲାଗୁ ହେଉନି। ମୁଖ୍ୟମନ୍ତ୍ରୀ ଗୃହରେ ରହିବା ଉଚିତ ନୁହେଁ କି? ଗୃହର ନେତା ଖାଲି ବିଧାୟକମାନଙ୍କୁ କହିଦେଲେ ହେବ କି? ଯତ୍ ଆଚରନ୍ତି ଶ୍ରେଷ୍ଠ ତତ୍ ସର୍ବକନିଷ୍ଠ ମାନେ କରିବେ, ତେଣୁ ମୁଖିଆ ଯାହା କରିବେ ତ କନିଷ୍ଠ ତାହା କରିବେ, ସେଠି କ'ଣ ଅସୁବିଧା ଅଛି? ଆରେ ଭାଇ, ଆମ ଗୃହ କାହାର ପାଇଁ ଚାଲୁଛି? ଆମମାନଙ୍କ ପାଇଁ ଚାଲୁଛି। ଯେତେ ସମୟ ଚାଲିବା ସମୟରେ ଆମେ ସମସ୍ତେ ଉପସ୍ଥିତ ରହିବା ଉଚିତ, ସରକାରକୁ ସହଯୋଗ କରିବା ଉଚିତ। ବିଲ୍ ପାସ୍ କଲାବେଳେ ଆମେ ଯଦି ମେଜରିଟି ଲୋକ ରହିବା ନାହିଁ, ଖାଲି ଆମେ ଦସ୍ତଖତ ଦେଇ ପଇସା ନେବା ପାଇଁ ବିଧାନସଭାକୁ ଆସୁଛୁ କି? କ'ଣ ଚାଲିଲା, କ'ଣ ହେଲା, ଏରିଆର ସମସ୍ୟା କହିବେ? ଖାଲି ମୋର ଏରିଆର କଥା ସରିଗଲେ ମୁଁ ଉଠି ଚାଲିଗଲି, ଏ ଭାବନା କାହିଁ ରହିବ? କ'ଣ ରାଜ୍ୟରେ ସରକାର କ'ଣ କରିବାକୁ ଯାଉଛନ୍ତି ସବୁ ବିଭାଗରେ ଆମେ ଜାଣିବାର ଆବଶ୍ୟକତା, ଭାବନା ରଖିବା ଉଚିତ। ବିଧାନସଭା କମ୍ ସମୟ ପାଇଁ ଚାଲୁଛି, ତା'ର ସଦ୍ବିନିଯୋଗ ହେଉ। ଆମେ ତାକୁ ଲୋକଙ୍କର ଏରିଆର ଲୋକ ଚାଲି ଆସୁଛନ୍ତି, ଠିକ୍ ଅଛି, ଆମେ ତାଙ୍କୁ ବି ସମୟ ଦେବା। ବିଧାନସଭା ଚାଲିଲା ପରେ ଆମେ ତାଙ୍କୁ ସମୟ ଦେଇ କଥାବାର୍ତ୍ତା ହେବା, କ'ଣ ଅସୁବିଧା ଅଛି?